ଆଜି ହେଉଛି ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଏବଂ ଆଜି ମଧ୍ୟ ଓଡ଼ିଶାର ଜଣେ ମହାନ ସ୍ରଷ୍ଟା, ସାନ୍ତାଳୀ ସମାଜର କିମ୍ବଦନ୍ତୀ ପୁରୁଷ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଆଜିର ଏହି ଜନ୍ମଦିନକୁ ମଧ୍ୟ ଗୁରୁ କୁନମୀ ବୋଲି ସାନ୍ତାଳୀ ସମାଜର ଇଏ କଥା ପ୍ରଚଳିତ ଅଛି। ଗୁରୁ କୁନମୀ ମାନେ ମଧ୍ୟ ଗୁରୁଙ୍କର, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ଇଏ ହେଉଛି ପୂର୍ଣ୍ଣିମା, ଗୁରୁ କୁନମୀ ସେଥିପାଇଁ କୁହାଯାଏ। ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳ ସମାଜର ଭାଷା ଏବଂ ସଂସ୍କୃତିକୁ ସୁରକ୍ଷା ଦେବା ଏବଂ ତାହାର ପ୍ରଚାର ପ୍ରସାର କରିବା ପାଇଁ ଅଦମ୍ୟ ଉଦ୍ୟମ କରିଥିଲେ ଏବଂ ତାଙ୍କର ଏ ଉଦ୍ୟମ ସଫଳ ହୋଇଥିଲା। 1925 ମସିହାରେ ସିଏ ସାନ୍ତାଳୀ ଭାଷାର ସ୍କ୍ରିପ୍ଟ ଅଲ୍ ଚିକି ତାର ସେ ଉଦ୍ଭାବନ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସାନ୍ତାଳୀ ସମାଜକୁ ଲିପି ପ୍ରଦାନ କରିବାରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଗୁରୁ ଦାୟିତ୍ୱ ସେ ନିର୍ବାହ କରିଥିଲେ। ସାନ୍ତାଳୀ ଭାଷାକୁ ସମୃଦ୍ଧ କରିବା ପାଇଁ ସିଏ ଅଲ୍ ଚିକି ଭାଷାରେ ସେ ଅନେକ ଗୀତ, ନାଟକ ଏବଂ ପାଠ୍ୟପୁସ୍ତକ ମଧ୍ୟ ରଚନା କରିଥିଲେ। ଏହାର ପ୍ରଚାର ପ୍ରସାର କରିବା ପାଇଁ ସେ ସାନ୍ତାଳୀ ଭାଷାଭାଷୀ ଅଧ୍ୟୁଷିତ ଅଞ୍ଚଳକୁ, ଅର୍ଥାତ୍ ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ଆସାମ, ଏସବୁ ଅଞ୍ଚଳରେ ଅନେକ ଯେଉଁ ସାନ୍ତାଳୀ ସମାଜର ଲୋକ ଅଛନ୍ତି, ତାଙ୍କ ପାଖକୁ ଯାଇ ତାଙ୍କ ଲିପିର ଆବଶ୍ୟକତା ସମ୍ପର୍କରେ ଏବଂ ଲିପିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ତା ମାଧ୍ୟମରେ ଲିଟରେଚରକୁ ଡେଭଲପ୍ କରାଇବା, ସାହିତ୍ୟ ସୃଷ୍ଟି କରିବା ଏବଂ ଲୋକମାନଙ୍କୁ ସୁଶିକ୍ଷିତ କରାଇବା, ଏ ସମସ୍ତ କଥାକୁ ସେ ପୁରା ତାଙ୍କ ଜୀବନ ସାରା ଏ କାମ ସେ କରିଥିଲେ। ଆଜି ତାଙ୍କର ଏଇ ଯେଉଁ ଅଲ୍ ଚିକି ସ୍ରଷ୍ଟା ହିସାବରେ ଆଜି ତାଙ୍କର ଯେଉଁ ଅମୂଲ୍ୟ ଅବଦାନ ପାଇଁ ଆଜି ସାରା ସାନ୍ତାଳ ସମାଜ, ଆଦିବାସୀ ସମାଜ ଆଜି ଗର୍ବିତ ଏବଂ ଉପକୃତ ମଧ୍ୟ। ଏହି ଗୁରୁ ଗମକେଙ୍କର, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ତାଙ୍କର ମହାନ ଲକ୍ଷ୍ୟକୁ ଆହୁରି ଆଗକୁ ନେବା ପାଇଁ ଆମ ସରକାର ମଧ୍ୟ ଅଲ୍ ଚିକି ଲିପି ଏବଂ ସାନ୍ତାଳୀ ଭାଷାର ପ୍ରସାର ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଏବଂ ଯେଉଁ ଅଞ୍ଚଳରେ ସାନ୍ତାଳୀ ଭାଷାଭାଷୀର ଆମର ପିଲାମାନେ ଅଛନ୍ତି ଏବଂ ସୌଭାଗ୍ୟର କଥା ଯେ ଜାତୀୟ ଶିକ୍ଷାନୀତି 2020ରେ ଯେତେବେଳେ ଆଞ୍ଚଳିକ ଭାଷାରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଇବାର ଇଏ ପଲିସି ଆସିଲା, ସେତେବେଳେ ଓଡ଼ିଶାରେ ସର୍ବପ୍ରଥମେ ଅଲ୍ ଚିକି, ସାନ୍ତାଳୀ ଭାଷାର ଅଲ୍ ଚିକି ମାଧ୍ୟମରେ ସାନ୍ତାଳୀ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ଭାବେ ସରକାର ଏଥିରେ ଧ୍ୟାନ ଦେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ପାଠ୍ୟ ପୁସ୍ତକ ଛପା ହେବା ସହିତ ସେମାନେ କିଭଳି ଭାବରେ ନିଜ ଭାଷାରେ ଅଧ୍ୟୟନ କରିପାରିବେ ଏବଂ ସେଥିପାଇଁ ବିଭିନ୍ନ ଯେଉଁ ଶିକ୍ଷକ ଅଛନ୍ତି, ଶିକ୍ଷକ ନିଯୁକ୍ତି ସହିତ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ବା ଅଧିକାଂଶ ସାନ୍ତାଳୀ ସମ୍ପ୍ରଦାୟର ଛାତ୍ରମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ଜାଗାରେ ସାନ୍ତାଳୀ ଭାଷାରେ ତାଙ୍କର ନିଜ ଲାଙ୍ଗୁଏଜରେ ହିଁ ପାଠ ପଢ଼ାଇବା ପାଇଁ ସରକାର ମଧ୍ୟ ବିଧି ବାବଦରେ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ସାନ୍ତାଳୀ ଅଲ୍ ଚିକି ଭାଷାରେ ଏହାକୁ ପ୍ରତ୍ୟେକ କ୍ଲାସ୍ରେ ଇଏ ସମ୍ପୂର୍ଣ୍ଣ ଭାବରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ, ହାୟର ଏଜୁକେସନରେ ଏ ସମସ୍ତ ସେମାନଙ୍କର ଲିଟରେଚର୍ ଏବଂ ଅଲ୍ ଚିକିରେ ପାଠ୍ୟ ପୁସ୍ତକ ଛପା ହେବା ସହିତ ସେମାନଙ୍କୁ ପାଠ ପଢ଼ିବାର ସୁଯୋଗ ଏ ସରକାର ମଧ୍ୟ ଦେବା ପାଇଁ ଯୋଜନା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସମ୍ପୂର୍ଣ୍ଣ ସମାଜକୁ ଏକତ୍ରିତ କରିବା, ସଂସ୍କାରିତ କରିବା ଏବଂ ଏ ସମାଜର ସମସ୍ତ ବ୍ୟକ୍ତିବିଶେଷର କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ତାଙ୍କର ଯେଉଁ ନିରବିଚ୍ଛିନ୍ନ ଉଦ୍ୟମ, ତାହା ଉପରେ ଯେଉଁ ଫୋକସ୍ କରିଛନ୍ତି, ନିଶ୍ଚିତ ଭାବରେ ଆମ ସରକାର ତାଙ୍କର ସ୍ୱପ୍ନକୁ ଏବଂ ତାଙ୍କର ଯେଉଁ ମିଶନ ଥିଲା ତାକୁ ପୁରା କରିବେ।